ଡାଏଲିସ୍ ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀ ହୋଇଥିଲେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଏହି ରୋଗର ଚିକିତ୍ସା ହୋଇପାରିବ ନାହିଁ ସଫା ମନା କରିଛନ୍ତି ଡାକ୍ତର। ନାସ୍ତିବାଣୀ ଶୁଣିବା ପରେ ହତାଶ ହୋଇପଡ଼ିଛନ୍ତି କଟକ ଜିଲ୍ଲା କିଶନନଗର ତହସିଲ ଅଧୀନସ୍ଥ ବାଲିସୁକ୍ରି ଗ୍ରାମର ରାଜେନ୍ଦ୍ର ସାମଲ। ସେପଟେ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ମଜୁରୀ ଖଟିବାକୁ ବାଧ୍ୟ ହୋଇଛନ୍ତି ରାଜେନ୍ଦ୍ରଙ୍କ ପତ୍ନୀ। ଦିନ ମଜୁରିଆ ଭାବେ କାମ କରୁଥିବା ରାଜେନ୍ଦ୍ର ଅସୁସ୍ଥ ହେବା ପରେ ପ୍ରଥମେ ଏସ୍ସିବି ମେଡିକାଲରେ ଚିକିତ୍ସା ଆରମ୍ଭ କରିଥିଲେ। ସେ ALS ରୋଗରେ ପୀଡ଼ିତ ହୋଇଥିବା ଜଣାଇଥିଲେ ଡାକ୍ତର। ମେଡିସିନ୍ ଓ ଇଞ୍ଜେକ୍ସନ୍ କିଣାରେ ନିଜ ସଞ୍ଚୟ ସରିବା ସହିତ ସାହି ପଡ଼ିଶାଙ୍କଠାରୁ ଉଦ୍ଧାର କରି ପ୍ରାୟ ବର୍ଷେ ଛଅ ମାସ ଯାଏ ଚିକିତ୍ସା ଜାରି ରଖିଥିଲେ। ପରେ ଅଭାବ କାରଣରୁ ସଠିକ୍ ସମୟରେ ଇଞ୍ଜେକ୍ସନ୍ କିମ୍ବା ଔଷଧ ଖାଇପାରିନଥିଲେ, ଫଳରେ ଦିନକୁ ଦିନ ରୋଗ ବଢ଼ି ଚାଲିଥିଲା। ଚଳ ଅବସ୍ଥାରେ ପଡ଼ୁଛି ଆଜ୍ଞା, ଆଉ ମୋ ସ୍ତ୍ରୀ ଗୋଟେ ଜାଗାରେ ଯାଇ ଦିନ ମଜୁରୀ କରୁଛି, ଆଉ ମାସରେ 15 ଦିନ ମୋତେ ମେଡ଼ିକାଲ ନେଇକି ଯାଉଛି, ଆଉ 15 ଦିନ କାମ କରୁଛି, ଯାହା ସେଥିରୁ ପଇସା ରୋଜଗାର କରୁଛି, ପିଲା ଛୁଆଙ୍କ ଖାଇବା ଖର୍ଚ୍ଚରେ ପଳାଉଛି, ଆଉ ମୁଁ ମେଡ଼ିସିନ୍ ଠିକ୍ସେ ପାଇପାରୁନି। ଆଗରୁ ଠିକ୍ଠାକ୍ ଥିଲେ ଦୀର୍ଘ ଅନେକ ବର୍ଷ, ସେ ଆମର ବିସ୍କୁଟ୍ କମ୍ପାନୀ ଗୋଟେ ଅଛି କିଶୋରନଗରରେ, ସେଠି ସେ କାମ କରନ୍ତି। ହଠାତ୍ ତାଙ୍କର ଗୋଡ଼ରେ ନ୍ୟୁରୋଲୋଜି ସମସ୍ୟା ସୃଷ୍ଟି ହେଲା ଏବଂ ସେ ଧୀରେ ଧୀରେ ପୀଡ଼ିତ ହେଲେ। ପ୍ରତି 10 ଦିନରେ ଥରେ ମେଡ଼ିକାଲ ନେବା, ଗାଡ଼ି ଭଡ଼ା ସହିତ ମେଡ଼ିକାଲରେ ରହି ସେଠି ଖାଇବା ପିଇବା ସହିତ ତାଙ୍କ ମେଡ଼ିକାଲ ଖର୍ଚ୍ଚ ବି ସେ ତାଙ୍କ ନିଜସ୍ୱ ରୋଜଗାରରେ ସେଇଟା ଅସମ୍ଭବ। ରାଜେନ୍ଦ୍ର ଶଯ୍ୟାଶାୟୀ ହେବା ପରେ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଥିଲା। ଏପରି ସ୍ଥିତିରେ ରାଜେନ୍ଦ୍ରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଥିଲେ ବିଜେପି ଏସ୍ସି ମୋର୍ଚ୍ଚାର କଟକ ଜିଲ୍ଲା ସଭାପତି ତଥା କଟକ ସଦର ବିଜେପି ଯୁବନେତା ପ୍ରଦୀପ ବେହେରା। ପିଲାମାନଙ୍କ ପାଠପଢ଼ା ଦାୟିତ୍ୱ ବହନ କରିବାରୁ ଦୁଇ ପୁଅ ଏବେ ପାଠ ପଢ଼ୁଛନ୍ତି। ଏହା ସହିତ ପ୍ରତି ମାସରେ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ସାହାଯ୍ୟ ଅର୍ଥରେ ପରିବାର ଚାଲୁଥିଲେ ବି ALS ରୋଗର ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ। ମେଡ଼ିସିନ୍ ବହୁତ କଷ୍ଟ ହେଉଛି, ମୁଁ ଦିନ ମଜୁରୀ ଭାବେ ଏମିତି କାମ କରୁଛି, ଆଉ ମାସକୁ ମାସ ମେଡ଼ିକାଲ ନେଇକି ଯାଉଛି, ସେଠି 15 ଦିନ ରଖୁଛି ମେଡ଼ିକାଲରେ, ମାସକୁ ଇଞ୍ଜେକ୍ସନ୍ ଦିଆ ହେଉଛି ତାଙ୍କର, ବହୁତ କଷ୍ଟ ହେଉଛି। ମୁଁ ବି ତାଙ୍କୁ ବି ଠିକ୍ସେ ବି ମୁଁ ଦେଇପାରୁନାହିଁ ଖାଇବା ଲାଗି ମେଡ଼ିସିନ୍। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେ କାମରେ ବି ଆସୁନାହିଁ, କହିଲେ ଅପରେସନ୍ ଯଦି ହେବ ତାହେଲେ କାମରେ ଲାଗିବ। ସେ ଶାରୀରିକ ରୂପରେ ଅକ୍ଷମ ଅଛନ୍ତି, କୌଣସି କାର୍ଯ୍ୟ କରିପାରୁନାହାନ୍ତି, ତେଣୁକରି 2 ସୁନ୍ଦର ସୁନ୍ଦର ପିଲା ଦେଖୁଛନ୍ତି, ପାଠ ପଢ଼ିବାକୁ ବହୁତ ଆଗ୍ରହ, ଯାହାକି ମୁଁ ଦେଖି ସେଦିନ ମୋତେ ମଧ୍ୟ ଦୁଃଖ ଲାଗିଥିଲା। ମୁଁ କହିଥିଲି ଏ 2 ପିଲାଙ୍କୁ ନେଇ ପାଠ ପଢ଼ିବା, ସେ ଯାଉଛନ୍ତି ପାଠ ପଢ଼ିବା, ମୋତେ ବି ଶୁଣିକି ଆଜି ଖୁସି ଲାଗିଲା। ତେଣୁକରି ଆଜି ଦିନରେ ମୁଁ ଆସିଥିଲି ଦେଖା କରିବି, ଯାହାକି ମୋ ଦ୍ୱାରା ଯେତିକି ସକ୍ଷମ ମୁଁ ସହଯୋଗ କରିବି। ଏ ଦିନିକା କାର୍ଯ୍ୟ ମୁଁ କରେ ନା, ସବୁଦିନ ପାଇଁ ଯେପର୍ଯ୍ୟନ୍ତ ପିଲା ପାଠ ପଢ଼ି ଟିକେ ଆଗକୁ ଯିବେ ସେ ପର୍ଯ୍ୟନ୍ତ ତାଙ୍କ ସହିତ ମୁଁ ଅଛି। ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ସରକାରଙ୍କ ସହାୟତା ଲୋଡ଼ିଛନ୍ତି ରାଜେନ୍ଦ୍ରଙ୍କ ପରିବାର। କୌଣସି ସହୃଦୟ ବ୍ୟକ୍ତି ରାଜେନ୍ଦ୍ରଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ସ୍କ୍ରିନ୍ରେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଅର୍ଥ ପଠାଇ ପାରିବେ। ଦେଖାଯାଉ କିଏ ସାହାଯ୍ୟ କରୁଛି ଏ ରାଜେନ୍ଦ୍ରଙ୍କ ପରିବାରକୁ, ତାହା ରହିଲା ଦେଖିବାକୁ ବାକି। କଟକ ଜିଲ୍ଲା ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।